ଆରେ ହେଇ ଏଇ ଗଛଟାକୁ ହାଣିଦେଲେ ଆଜି ମୁଁ ବହେ ପଇସା ପାଇବି। ଆରେ ଭାଇ ଇଏ କଣ କରୁଛ? ଆରେ ଭାଇ ତମକୁ ଦେଖା ଯାଉନି ମୁଁ କଣ କରୁଛି? ଆରେ ଭାଇ ମୁଁ ଦେଖିପାରୁଛି ତୁ କଣ କରୁଛୁ, ଏ ଗଛଟାକୁ ହାଣୁଛୁ, ହେଲେ କାହିଁକି ଏ ଗଛ ହାଣୁଛୁ? ଆରେ ଭାଇ ମୁଁ ଏଇ ଗଛ ହାଣିଲେ ଭଲ ପଇସା ପାଇବି, ପେଟ ବସିବି। ଆରେ ଭାଇ ମୁଁ ବୁଝିପାରୁଛି ତୁ ଏ ଗଛକୁ ହାଣିଲେ ତୁ ତୋ ପେଟ ବସି ପାରିବୁ। ଆରେ ଭାଇ ତୁ କଣ ଜାଣିଛୁ ଏ ଗଛ ଆମକୁ କେତେ ସାହାଯ୍ୟ କରୁଛି? ଏ ଗଛ ଆମକୁ କଣ ସାହାଯ୍ୟ କରୁଛି? ଆରେ ଭାଇ ଶୁଣ, ଏ ଗଛ ଆମକୁ ଖରାଦିନେ ଛାଇ ଦଉଛି, ଆଉ ଖାଇବା ପାଇଁ ପେଟକୁ ଆମର ଫଳ ଦଉଛି। ଏ ଗଛ ଆମକୁ ରାନ୍ଧିବା ପାଇଁ ତାର ଶୁଖିଲା କାଠ ଦଉଛି। ଆଉ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଯୋଉଟା କି ଆମର ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର ହୋଇଥାଏ, ଯୋଉଟା କି ହଉଛି ଅମ୍ଳଜାନ, ଯୋଉଟା କି ଏଇ ଗଛ ଆମକୁ ପ୍ରଦାନ କରିଥାଏ ପ୍ରତିଦିନ। ଆଉ ବର୍ତ୍ତମାନ ଏଇ ଗଛକୁ ତମମାନଙ୍କ ପରି କିଛି କାଠୁରିଆ ମାନେ କାଟୁଥିବାରୁ ଆମ ପୃଥିବୀରୁ ବର୍ତ୍ତମାନ ଅଙ୍ଗାରକାମ୍ଳର ମାତ୍ରା ବଢି ଚାଲିଛି, ଆଉ ଅମ୍ଳଜାନର ମାତ୍ରା କମି ଚାଲିଛି। ହଁ ଭାଇ ମୁଁ ମୋ ଭୁଲ ବୁଝିପାଇଲି, ତମେ ମୋ ଆଖି ଖୋଲିଦେଲ। ହଁ ଭାଇ ମୋର ଭୁଲ ହେଇଯାଇଛି, ଏମିତି ଗଛ ଆଉ କେବେ ଆଣିବିନି। ତ ଭାଇ ଏଇ ଭିଡିଓ ମାଧ୍ୟମରେ ତ ଏଇ ଗାଠୁରିଆଟି ଆକ୍ଟିଂ ମାଧ୍ୟମରେ ତା ଭୁଲ ବୁଝିପାରିଲା। ତ ଭାଇ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଆପଣମାନଙ୍କର ଭୁଲ ବୁଝନ୍ତୁ, ଆଉ ଏଇ ଗଛକୁ ଆମର କାଟିବାରୁ ରକ୍ଷା କରନ୍ତୁ। ତ ଭାଇ ଯଦି ବି ଆମର ଭିଡିଓଟି ଭଲ ଲାଗିଛି ଲାଇକ୍ ସେୟାର କମେଣ୍ଟ ଫଲୋ ତ ଭାଇ ନିଶ୍ଚିନ୍ତ କରନ୍ତୁ। ତ ରହୁଛି, ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ।